ୟୁକ୍ରେନ୍ ଏବଂ ଯେଉଁ ରଷିଆକୁ ନେଇକି ଯୁଦ୍ଧ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ଏ ଯୁଦ୍ଧର ମାହୋଲ ଭିତରେ ଅନେକ ଓଡ଼ିଆ ପୁଅ ମଧ୍ୟ ଫସି ରହିଛନ୍ତି। ସେମିତି ଏକ ଓଡ଼ିଆ ପୁଅଙ୍କ ପରିବାର ସାଙ୍ଗରେ ବର୍ତ୍ତମାନ ଆମେ ଅଛୁ, ଯିଏକି ସେଠି ଡାକ୍ତରୀ ପାଠ ପଢ଼ିବାକୁ ଯାଇଥିଲେ କିନ୍ତୁ ବର୍ତ୍ତମାନ ଯୁଦ୍ଧ ସ୍ଥିତିରେ ସିଏ ଆଉ ଘରକୁ ଫେରିବାଟା ଏବେ ସମ୍ଭବ ହୋଇପାରୁନାହିଁ। ଆମେ ପରିବାର ସାଙ୍ଗରେ ପ୍ରଥମେ ଆଲୋଚନା କରିବା ପୂର୍ବରୁ ଆଗ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଭାଇ ବର୍ତ୍ତମାନ ଆପଣ ୟୁକ୍ରେନ୍ରେ ଅଛନ୍ତି ନା? Yes, sir. हाँ, मैं अभी यूक्रेन रहा हूँ। अच्छा, किंतु कौन सिचुएशन सेट कर किंतु कौन अच्छी? सर, इट वाज सिचुएशन अब तो वॉर है कि ड्रास्टिक हो ची। हम उके ते अलर्ट अलर्ट मिलु ची। ठीक है, तो मने जुड़ी हो चो सीडीआर वो अब बाहर बाहर नो कहीं बोले इटे ट्रांसपोर्ट ये सब वो बंद है जी ची। अबे हम उके ट्रांसपोर्ट पे फैसिलिटी अबे इटे किच्छ अत नहीं अबे वर्तमान କାହିଁ କହିଲେ ୱାର୍ ଯୋଗୁଁ ଆହୁରି ଆମକୁ ୱିଡ୍ରୋ ପଇସା ଏଯା କାଢିବା ବି ପ୍ରୋବ୍ଲେମ୍ ହଉଛି। କାହିଁକି କହିଲେ ଆମେ ବାହାରକୁ ଯିବା ବି ଟିକେ ଡରୁଛୁ। କାହିଁକି କହିଲେ ଲାଷ୍ଟ କାଲି ଆକା ଏଠି ଦୁଇଥର ବ୍ଲାଷ୍ଟ ସାଉଣ୍ଡ ଆସିଥିଲା, ସୋ ଏଠି ୱାର୍ ଟ୍ୟାଙ୍କ ସବୁ କିଛି ବୁଲୁଛି। ଆହୁରି ଆମକୁ ଏଠି ଫେସିଲିଟି ଖାଲି ଆମକୁ ଫୁଡ୍ ଆଇଟମ୍ସ ର ଏକା ଫେସିଲିଟି ଅଛି, ଆଉ କିଛି ଆମର ଫେସିଲିଟି ଏଠି କିଛି ଆଉ ନାହିଁ, ମିଳୁ ବି ନାହିଁ। ସବୁ ଟ୍ରାନ୍ସପୋର୍ଟ ସବୁ ଆଡ଼ରୁ ବନ୍ଦ ହେଇଯାଇଛି, ଆମକୁ ଟ୍ରାନ୍ସପୋର୍ଟ ପାଇଁ ବି ଫେସିଲିଟି ଏଠି କିଛି ମିଳୁନି ଏବେ। କାହିଁକି କହିଲେ ସାର୍ ଆହୁରି ଆମେ ଏଠୁ ବାହାରିଲେ ବି ଆମକୁ ଅଲଗା ଗୋଟେ ସିଟିକୁ ଯିବାର ଅଛି, ଏଠୁ ବହୁତ କିଲୋମିଟର ଏଟଲିଷ୍ଟ 6-7 hours ଏଠୁ ଜର୍ନି କରିବୁ। ସିଟି ଗଲେ ବି ଆମେ ଲଗେଜ୍ ମନ ସହିତ ଆମେ ରହିବୁ କୋଉଠି? ସାର୍ ଆମେ ରହିବା ବି ସେଠି କିଛି ବୁଝା ପଡ଼ୁନି। ଆମେ ଯଦି ଯିବୁ ବି ଆମେ ଫ୍ଲାଇଟ୍ ପାଇଁ ଯିବୁ ବି ଆମକୁ ଅଲଗା ସିଟିକୁ ଯାଇକି ଅଲଗା ସିଟିରୁ ଆମକୁ ଟ୍ରାନ୍ସପୋର୍ଟ ଧରିବାର ଅଛି। ଏତେ ସବୁ କରିଲା ବେଳେ ଆମକୁ ବୁଝା ପଡ଼ୁନି କୋଉ ୱେରେ କୋଉ ଲିଙ୍କ କାହା ଦ୍ୱାରା ଆମକୁ ଯିବୁ କିଛି ବୁଝା ପଡ଼ୁନି ସାର୍। ଆମକୁ ବର୍ତ୍ତମାନ ଏମ୍ବାସି ତରଫରୁ କିଛି ଆପଣଙ୍କୁ କଲ୍ ଗଲାଣି, ଇନଫର୍ମେସନ୍ କିଛି ଗଲାଣି ଇଣ୍ଡିଆନ୍ ଏମ୍ବାସି ତରଫରୁ? ହଁ ସାର୍, ଇଣ୍ଡିଆନ ଏମ୍ବାସି ଆମକୁ କହିଲେ କି ତମେ ସବୁ ଏଠୁ ଇଭାକ୍ୟୁଏଟ୍ ହେବା ପାଇଁ ପଡିବ, ଟିକେ ଟାଇମ ଲାଗିବ, ଟାଇମ ପାଇଁ ୱେଟ କର ବୋଲି ଆମକୁ କହିଛନ୍ତି। ବଟ ଆମକୁ ଜଣାପଡ଼ୁନି କଣ କରିବାର ସାର୍। କାହିଁକି କହିଲେ ଆମକୁ କେବେ ଆମକୁ ଆପଣ ଜାଣିଥିବେ ଥିବେ ଏବେ ଖାଲି ଫେକ୍ ନ୍ୟୁଜ୍ ଆମକୁ ପ୍ରୋପାଗାଣ୍ଡା ବି ମିଳୁଥିବ କି ଏଇଟା ସେଇଟା ବୋଲା, ତ ଆମେ କରେକ୍ଟ କୋଉଟା ଆମେ ଜାଣିପାରୁନୁ। ଆମକୁ ଖାଲି ପଠଉଛନ୍ତି ଇଏ ଲିଙ୍କ ରେ ଡିଟେଲ୍ସ ପଠ ଡିଟେଲ୍ସ ପଠ ଡିଟେଲ୍ସ ପଠ, ବଟ ଆମେ ପଠେଇକି ବି ଆମେ ଯିବୁ କୁଆଡେ ଆମକୁ କିଛି ୱେ ମିଳୁନି ସାର୍। ଆମେ ଏବେ ହୋପଲେସ୍ ଆର୍ମଲେସ୍ ରେ ଅଛୁ। ଆମ ବର୍ତ୍ତମାନ ଯୋଉ ଏରିଆରେ ଆପଣ ଅଛନ୍ତି ସେଠି ଆକ୍ଟିଭିଟି କେମିତି ରହିଛି? ସେଠି କିଛି ବ୍ଲାଷ୍ଟ କିଛି ବି ନେଗେଟିଭ ଆକ୍ଟିଭିଟି ବର୍ତ୍ତମାନ ସହିତ ଆଇଡେଣ୍ଟିଫାଇ ହେଇଛି? ସାର୍ ହେଇଥିଲା, କାଲି ହେଇଥିଲା ସାର୍ ଦୁଇଥର ବ୍ଲାଷ୍ଟ, ମର୍ନିଂ 5 o'clock ଆଉ ଆଫ୍ଟରନୁନ୍ 12 o'clock କୁ ହେଇଥିଲା। ଆଚ୍ଛା, ଆପଣଙ୍କର ବର୍ତ୍ତମାନ ସିକ୍ୟୁରିଟି ଆରେଞ୍ଜମେଣ୍ଟ କ'ଣ ଅଛି? ସାର୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କିଛି ଏବେ ଏବକୁ ଆଉ କିଛି ଦେଇନାହାନ୍ତି ସାର୍। ନା ଆମକୁ ସେଲ୍ଟର କିଛି କିଛି ପ୍ରୋଭାଇଡ୍ ହେଇନି ଏବକୁ। ଆମେ ବାସ୍ ଏବେ ଯୋଉଠି ଅଛୁ ଆପାର୍ଟମେଣ୍ଟରେ ଯିଏ ହଷ୍ଟେଲରେ ଅଛନ୍ତି ସେଠି ଆମେ ଅଛୁ, ଆମେ କୁଆଡେ ଏବେ ବାହାରକୁ ଯାଇପାରୁନୁ। ନିହାତି ଭାବରେ ଆପଣ ଧୈର୍ଯ୍ୟ ରଖନ୍ତୁ, ବର୍ତ୍ତମାନ ସରକାରଙ୍କ ତରଫରୁ ବି ଲଗାତାର ଚେଷ୍ଟା କରାଯାଉଛି ଏବଂ ଆଜି ଯେଉଁ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଆଲୋଚନା କରିଛନ୍ତି କି ଏ ବିଷୟରେ, ଯେଉଁମାନେ ବି ଛାତ୍ରଛାତ୍ରୀ କିମ୍ବା ଯେତେ ବି ଓଡ଼ିଆ ଲୋକ ଭାରତୀୟ ଯେଉଁମାନେ ବି ୟୁକ୍ରେନ୍ରେ ଫସିଛନ୍ତି ସେମାନଙ୍କୁ ନିହାତି ଭାବରେ ଯେତେ ଜଲ୍ଦି ହେବ ସେମାନଙ୍କୁ ଉଦ୍ଧାର କରାଯିବ, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଆମେ ସେଇ ଯେଉଁ ଛାତ୍ରୀ ରହିଥିଲେ ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲେ କି ବର୍ତ୍ତମାନ ସେଠିକାର ସ୍ଥିତି କେଉଁଭଳି ଭାବରେ ଥିଲା, ସେମାନେ କେଉଁଭଳିଆ ସ୍ଥିତିରେ ସେଠି ରହିଛନ୍ତି, ଯାହା ସେ କହୁଥିଲେ କି ଲଗାତାର ଦୁଇ ଦୁଇ ଥର ବ୍ଲାଷ୍ଟ ହେଇଛି, କମ୍ୟୁନିକେସନ୍ ଟୋଟାଲି ଡିଷ୍ଟ୍ରାକ୍ଟ ହେଇଯାଇଛି, ସେଠି ସେମାନଙ୍କୁ କୌଣସି ଜାଗାକୁ ଯିବାକୁ ସମ୍ଭବ ହେଇପାରୁନି ଏବଂ ଯେଉଁ ଜାଗାକୁ ସେମାନେ ଯାଇକି ଅନ୍ୟ କେଉଁ ଜାଗାକୁ ସ୍ଥାନାନ୍ତରିତ ହେଇପାରିବେ, ତ ନିହାତି ଭାବରେ 6-7 ଘଣ୍ଟା ତାଙ୍କୁ ଅନ୍ ରୋଡ୍ ଯାତ୍ରା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ୟୁକ୍ରେନ୍ର ସ୍ଥିତି ଅଛି ସେଠି ଯାତ୍ରା କରିବା ମଧ୍ୟ ସମ୍ଭବ ସମ୍ଭବପର ହେଇପାରୁନି। ଆମେ ତାଙ୍କ ପରିବାର ସାଙ୍ଗରେ ଅଛୁ ଆଲୋଚନା କରିବା। ମ୍ୟାଡ଼ାମ୍, ଛୁଆ ଏବେ ଆପଣଙ୍କର ସେଠି ଯାଇକି ୟୁକ୍ରେନ୍ରେ ଅଛନ୍ତି, ଛୁଆକୁ ତ ପାଠ ପଢ଼ିବାକୁ ଛାଡ଼ିଥିଲେ କିନ୍ତୁ ଏତେ ବଡ଼ ଏମିତି ଘଟଣା ଦିନେ ଆସିବ ଘଟିଯିବ ଏମିତି ଆଶା କରିଥିଲେ? ନାଇଁ ସାର୍, ଏମିତି କେବେ କୌଣସି ପ୍ୟାରେଣ୍ଟସ୍ ଛାଡ଼ିବା ପ୍ୟାରେଣ୍ଟସ୍ କେବେ ବି ଆଶା କରନ୍ତି ନାହିଁ, କାରଣ ତାଙ୍କେ ଭାବନ୍ତି ଗୋଟେ ପିଲାକୁ ଆମର ଏପଟର ମାନେ ଯେଉଁ ପିଲାମାନେ ଯେଉଁମାନେ ସେପଟେ ଯାଇକି ପାଠ ପଢ଼ୁଛନ୍ତି ଭଲରେ କେମିତି ପାଠ ପଢ଼ିକି ଏପଟେ ଆସନ୍ତୁ ଫେରି ଆସନ୍ତୁ ବୋଲି ଭାବିବୁ ସିନା, କେବେ କୌଣସି ଏମିତି ବିପଦ ନ ଆସୁ ବୋଲି କୌଣସି ପ୍ୟାରେଣ୍ଟସ୍ ଜାଣିଥିଲେ ପଠାଇ ନଥାନ୍ତୁ ସାର୍। ନିହାତି ଭାବରେ ଏବେ ଛୁଆଙ୍କ ସାଙ୍ଗରେ ଆପଣ ଲଗାତାର କଥା ହେଉଛନ୍ତି ସବୁବେଳେ, ପିଲାଙ୍କର ଖାଇବା ପିଇବା ବୁଝୁଛନ୍ତି କେମିତି କ'ଣ ସ୍ଥିତି ସବୁ? ହଁ ସାର୍, ଖାଇବା ପିଇବା ବୁଝୁଛୁ ତାକୁ, କାଲି ଆମେ ପଇସା ପଠାଇଥିଲୁ ଆଉ ସିଏ ଯାଇକି ମାର୍କେଟରେ 15-20 ଦିନ ପାଇଁ ଖାନା ଧରିକି ପଳାଇ ଆସିଥିଲା, ସେଥିରେ ପୁଣି ୱାଟର୍ ବି ଧରିକି ପଳାଇ ଆସିଥିଲା, ପୁଣି ଆଉ ଥରେ ପଇସା ପଠାଇଲୁ ପଇସା ୱିଡ୍ର କରିକି ତାଙ୍କର ଲୋକାଲ୍ କରେନ୍ସିରେ ରଖିବା ପାଇଁ ବୋଲି, କିନ୍ତୁ କାଲି ଲାଇନ୍ ଲାଗିବା ଯୋଗୁଁ ସିଏ ଆଉ ସେ ପଇସାଟା ୱିଡ୍ର କରିପାରିନଥିଲା। ସାର୍, ଛୁଆ ଏବେ ଯେଉଁ ପ୍ରକାର ସ୍ଥିତି ୟୁକ୍ରେନ୍ର ଅଛି ଆପଣ କ'ଣ ଆଶା କରୁଛନ୍ତି, କେତେ ଜଲ୍ଦି ସରକାରଙ୍କୁ ଅନୁରୋଧ କରିବେ ସେମାନଙ୍କୁ ନେଇ ଆସିବେ? ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ଇଣ୍ଡିଆ ପ୍ରାଇମ୍ ମିନିଷ୍ଟର ମୋଦି ସାର୍ ମୁଁ ଏକ ରିକ୍ୱେଷ୍ଟ କରୁଛି, ଇଣ୍ଡିଆର ଯେତେ ଷ୍ଟୁଡ଼େଣ୍ଟ ସବୁ ଅଛନ୍ତି ସେମାନେ ଅତି ଶୀଘ୍ର ସେମାନେ ଯେମିତି ଇଣ୍ଡିଆକୁ ଆଉ ଥରେ ଆଣିବେ, ସେଥିପାଇଁ
ଏ ମୁଁ ରିକ୍ୱେଷ୍ଟ କରୁଛି, କାହିଁକି ବୋଲେ ସେମାନେ ଏମର୍ଜେନ୍ସି ଡିକ୍ଲେୟାର ହେଲା ପରେ ସେମାନେ ସଡ଼ନରେ ଖାଇବା ଜିନିଷ ବି ସେମାନଙ୍କ ପାଖରେ ନାହିଁ, ଆଉ ଯାଇକରି ଆମେ ସେମାନେ ପଇସା କ'ଣ ଭିତରା କରିବୁ ବୋଲେ ପୁରା ଗହଳି ଅଛନ୍ତି ଏ ଟାଇମ୍ରେ, ଆଉ ସେମାନେ ଯେଉଁ ଜାଗାରେ ଅଛନ୍ତି ବ୍ଲାଷ୍ଟ ହେଉଛି ସେମାନେ ବି ଡରୁଛନ୍ତି ବାହାରେ ଗଲେ କେଉଁଠି କ'ଣ ହେବ ବୋଲି, ସେଥିପାଇଁ ବୋଲି ସେମାନେ ଏବେ ଘରେ ଏକା ରହୁଛନ୍ତି, ସେଥିପାଇଁ ସେମାନଙ୍କ ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆଉ ସେଥିପାଇଁ ସେମାନେ ଯେତେ ଶୀଘ୍ର ହେବ ସେମାନଙ୍କୁ ଇଣ୍ଡିଆ ଫେରାଇ ଆଣିବା ପାଇଁ ରିକ୍ୱେଷ୍ଟ କରୁଛୁ। ନିହାତି ଭାବରେ ବର୍ତ୍ତମାନ ଆମେ ସେ ପରିବାର ସାଙ୍ଗରେ ଆଲୋଚନା କରୁଥିଲେ କି ଯେଉଁଭଳି ଭାବରେ ବର୍ତ୍ତମାନ ୟୁକ୍ରେନ୍ର ସ୍ଥିତି ଅଛି କି ଲଗାତାର ସେଠି ରୁଷ ତରଫରୁ ଆକ୍ରମଣ କରାଯାଉଛି ଏବଂ ଦୀର୍ଘ ସମୟ ଭିତରେ ଅନେକ ଥର ସେଠି ମଧ୍ୟ ବ୍ଲାଷ୍ଟର ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଯେଉଁ ଓଡ଼ିଆ ପିଲା ସେଠି ଫସିକି ରହିଛନ୍ତି, ଯୁବକମାନେ ରହିଛନ୍ତି କିମ୍ବା ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ପାଖରେ ବି କୌଣସି ପ୍ରକାର ରାସ୍ତା ମଧ୍ୟ ନାହିଁ, କେବଳ ଗୋଟିଏ ରାସ୍ତା ଅଛି, ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେମାନଙ୍କୁ ଯେତେ ଜଲ୍ଦି ହୋଇପାରିବ ଉଦ୍ଧାର କରିପାରିବେ ଏବଂ ତାଙ୍କ ପରିବାର ପାଖରେ ପହଞ୍ଚାଇ ପାରିବେ, ଇଏ ଗୋଟେ ବଡ଼ ଏବେ ପ୍ରସଙ୍ଗ ରହିଛି। ତ ସମସ୍ତ ପରିବାର ଏବେ ସରକାରଙ୍କୁ ଅନୁରୋଧ ବି କରିଛନ୍ତି କି କେତେ ଜଲ୍ଦି ହେବ ସେ ପରିବାରଙ୍କୁ, ଯେଉଁ ଛୁଆମାନଙ୍କୁ ତାଙ୍କ ପରିବାର ପାଖକୁ ଫେରାଇ ଅଣାଯିବ। ଜୟପୁର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ।